ମୁଁ କିଏ କୋଉ ବାଳର ବାଳେ ବେଲେ ବାଡ଼ୁଛ କ'ଣ ତାଙ୍କ ପରିସ୍ରା କରୁଛନ୍ତି ଦେଖନ୍ତୁ କେସ୍ ଜାଣିନାହାନ୍ତି କହୁଛନ୍ତି ସାର୍ ପବ୍ଲିକ୍ ପ୍ଲେସ୍ରେ ସେ ପରିସ୍ରା କରୁଥିଲା ଆଚ୍ଛା ପାତ୍ର ବାବୁ ତମେ ଏତେ କାଳିଆ କ'ଣ ହେଇଛୁ ତମ ବାପା ମା କ'ଣ ବହୁତ ଗରମ ଥିଲା ତମେ ଜଳିଗଲ ହ୍ୟାଲୋ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା ପପୁ ପମ୍ପମ୍ଙ୍କର ଆଉ ଏକ କମେଡ଼ି ମୁଁ କୋଉଠି ମୁତିବି ନୂଆ ବକରାଟା ମିଳିଗଲା ସର୍ବସାଧାରଣ ଜାଗାରେ ପରିସ୍ରା କରୁଛି ସରକାରଙ୍କ ନୂଆ ନିୟମ ସର୍ବସାଧାରଣ ଜାଗାରେ ପରିସ୍ରା କଲେ 500 ଫାଇନ୍ ପଟ୍ଟନାୟକ ଆଜ୍ଞା ସାର୍ ଧରି ଆଣ ସୁନ୍ଦରତା ଶାଗୁଆ ବନ ସୁନ୍ଦରତା ପାହାଡ଼ ନଈ ସୁନ୍ଦର ଯେତେ ସୁନ୍ଦର କ'ଣ ବେଲେ ବାଡ଼ୁଛ କ'ଣ ତାଙ୍କେ ପରିସ୍ରା କରୁଛନ୍ତି ଦେଖନ୍ତୁ ବେଲେ ଭଦ୍ରରୁ ଯେତେବେଳେ ପରିସ୍ରାଟା କରୁଥିବେ ତାଙ୍କେ ଡିଷ୍ଟର୍ବ କରିବାର ନାହିଁ ଚାଲ ପରିସ୍ରା କରୁଛ ସାଧାରଣ ଜ୍ଞାନ ନାହିଁ କିଅଣ୍ଡେ କିଅଣ୍ଡେ ବୋଲେ ସାଧାରଣ ଜ୍ଞାନ ମଧ୍ୟ କହୁଛ ଘର କେଉଁଠି ମୋ ପରିସ୍ରା ମୁଁ ମୁତି ପବ୍ଲିକ ଜାଗାରେ ମୁତି ତମେ କହିନି କିଏ ପୋଲିସ ପୋଲିସ ବୋଲେ କ'ଣ ହେଲା ମୁଁ କେଉଁଠି ବରହମପୁର ବରହମପୁର ଏଠି କୁଆଡ଼େ ଆସିଛ ମୁତି ଲଗେଇଛି କି ମୁଁ ମୁତି ଲଗେଇଛ ହଁ ଏଟା ସର୍ବସାଧାରଣ ଜାଗା ଜାଣିପାରୁନ ବେଲେ ଭାଇ ଏଠି ରହୁଛି ଭାଇ ପକାଇଥିଲି ମୁଁ ହେଲେ ଟିକେ ମୁତିଲି ବୋଲେ ମୁତିଲି ତ ବଡ଼ ପିଲା ଟିକେ ମୁତିଲି ଆମ ସାର୍ ଡାକୁଛନ୍ତି କୋଉ ସାର୍ ଆମ ବଡ଼ ସାର୍ କୋଉଠି ହେଲେ ସେ ସେଇଠି ଅଛନ୍ତି କ'ଣ ପାଇଁ ଡାକୁଛନ୍ତି ସର୍ବସାଧାରଣ ଜାଗାରେ ମୁତୁଥିଲୁ ସେଇଥିପାଇଁ 500 ଫାଇନ୍ ଦେବୁ ଚାଲ ହଁ ଚାଲ କ'ଣ ଦେଲେ ଦେଲେ ବୋଲେ ତମ ସାର୍ କିଏ କିଏ ସାର୍ ସିଏ ନମସ୍କାର କ'ଣ ହେଇଛି ମୋତେ ଡାକିଦେଲେ ଏ ପାତ୍ର ଆଜ୍ଞା ସାର୍ କେସ୍ କ'ଣ କେସ୍ ଜାଣିନାହାନ୍ତି କହୁଛନ୍ତି ସାର୍ ପବ୍ଲିକ ପ୍ଲେସ୍ରେ ସେ ପରିସ୍ରା କରୁଥିଲା ଭାଇ ତୋ ନାଁ କ'ଣ ସାର୍ ମୋ ନାଁ ସାର୍ ବୈକୁଣ୍ଠ ବେହେରା ରହୁଛୁ କେଉଁଠି ବରହମପୁର ବରହମପୁର ଇଆଡ଼େ କୁଆଡ଼େ ଆସିଥିଲୁ ସାର୍ ଏଠି ହେଲେ ଗୋଟେ ଭାଇ ଗୋଟେ ରହୁଛ ସେଥିପାଇଁ ହେଲେ ମୁଁ ଟିକେ ଆସିଥିଲି ମଦ ପିଛୁ ନା ଏ 10,000 ଫାଇନ୍ ରାତି ଉନ୍ନତିରେ ହେଇକି ବସ୍ରେ ଆସିଲି ତ ମୋ ଭାଇର ହେଲେ ମୋ ଦୋକାନଟେ ଅଛି ଛତ୍ରପୁର ଥି ବୋଲେ ଛତ୍ରପୁର ମୁଁ ଦୁଇଟା କୁଆଡ଼େ ନେଇକି ପଳେଇଲି ରାତିରେ ଗୋଟେ ମାରିଦେଲି ଆଉ ଗୋଟେ ଥିଲା ଅଧା ଅଛି ସାର୍ ଗାଡ଼ି ମଦ ପିଛୁ ଏତେ କଥାବାର୍ତ୍ତା କରୁଛୁ ଭଣ ଭଣ ଏଇ ଗନ୍ଧ ହେଉଛି ରେ ଆ ସାର୍ 10,000 ଫାଇନ୍ କାଟ ଆମେ ବରହମପୁର ଯାଇଛୁ ବୋଲେ ଆମକୁ ନିୟମଟେ ଦେଖିବୁ ଆଉ ସାର୍ ମୁଁ ଯାହା ଜାଣିଛି ବେଲେ ତାଙ୍କେ ଯଦି ଗାଡ଼ିଟା ଚଲାଉଥିବ ମଦଟା ମାରିଥିବ ତାହେଲେ ପୋଲିସ ହେଲେ ତାକୁ 10,000 ଫାଇନ୍ କରିବ ମୁଁ ହେଲେ ମୁତୁଥିଲି ଆଜ୍ଞା ବୋଲେ ସାର୍ ମୁଁ କ'ଣ କରୁଥିଲି ଏଠି ମୁତୁଥିଲ ମୁତିକି ପରିସ୍ରା କରିକି ମଦ ପିଇକି ପରିସ୍ରା କରିକି ଫାଇନ୍ ଦେବି 10,000 ପବ୍ଲିକ ପ୍ଲେସ୍ରେ ମୁତୁଥିଲୁ ହେଲା ସାର୍ ଶୁଣନ୍ତୁ ମୋତେ ମାରିଲା ମୁଁ କ'ଣ କରିବି ମୋତେ ହଠାତ୍ କରି ପରିସ୍ରାଟା ମାରିଲା ମୁଁ ତାଙ୍କେ କେଉଁଟା କରିବେ ସେଇଟା ମୋତେ କୁହନ୍ତୁ କଥାଟା ବୁଝନ୍ତୁ ଆଚ୍ଛା ସାର୍ ମୋତେ ଗୋଟେ ପ୍ରଶ୍ନ ପଚାରିକି ମୋତେ କହିବି କି ଆଚ୍ଛା ମୋତେ କହିଲେ ତାଙ୍କେ ପୃଥିବୀର ସବୁଠାରୁ ଓଜନିଆ ଜିନିଷଟା କ'ଣ କହିଲେ କ'ଣ ତମ ନା ପାତ୍ର ଗୋଟି ହଁ ଆଚ୍ଛା ପାତ୍ର ତମେ ଏତେ କାଳିଆ କ'ଣ ହେଇଛୁ ତମ ବାପା ମା କ'ଣ ବହୁତ ଗରମ ଥିଲେ ତମେ ଜଳିଗଲ ଆଚ୍ଛା କହିପାରିବ କି ପୃଥିବୀର ସବୁଠାରୁ ଓଜନିଆ ଜିନିଷଟା କ'ଣ କହିପାରିବ ନା ତମ ଭାଇ କହିପାରିବ ଝାଡ଼ା ଏଣ୍ଡ ପରିସର କଲ୍ ଅଫ୍ ନେଚର ପ୍ରକୃତିର ଡାକ ତାକୁ ଯେତେବେଳେ ଆସିବ କୋଉ ବ୍ରହ୍ମା ଉଠିକି ପାରିବୁନି ମୁଁ କିଏ କୋଉ ବାଳର ବାଳେ ସାର୍ ମୋତେ ହଠାତ୍ କରି ଆସିଲା ମୁଁ ଦେଖିଲି ଏଠାରେ ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ ତା ମାନେ ମୁଁ ଜାଣିଗଲି ଏଠାରେ ସମସ୍ତେ ପରିସ୍ରା କରନ୍ତୁ ଯେଉଁଥିଲେ ବି ସେଠି ହେଲେ ସେଟା ଲେଖା ହେଇଛି ମୁଁ କରିଦେଲି ମୁଁ କରିଦେଲା ପରେ ଆପଣ ଆସିକି ମୋତେ ଫାଇଦା ମୋତେ କୁହନ୍ତୁ ମୋତେ ହଠାତ୍ କରି ପରିସ୍ରା ଲାଗିଲେ ତାଙ୍କେ ଯିବେ କେଉଁଠୁ ତା ମାନେ ଏଠି 10 ଭିତରେ ଖୋଜିବି ସୁଲଭ ଶୌଚାଳୟ କେଉଁଠି ଅଛି ପରିସ୍ରା ମାନିବ କି ନା ଝାଡ଼ା ମାନିବ କି ନା ସରକାରଙ୍କର କର୍ତ୍ତବ୍ୟ ହେଉଛି ଆପଣ ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ୟୁରିନାଲ କରନ୍ତୁ ୟୁରିନାଲ କରିବେ ଆମେ ଯଦି ତାଙ୍କେ ଯାଇକି ନ ମୁତିଲୁ ତାହେଲେ ଆମେ ଫାଇନ୍ଟି ଦେବୁ କିନ୍ତୁ ତମେ ହେଲେ କରୁନ ଆମେ ମୁତୁଛୁ ଫାଇନ୍ ମୁଁ ଦେଇପାରିନି ଆପଣ କହିଲେ ମଦ ପିଇ ଠିକ୍ ଅଛି ମଦ ପିଇଲି ମୋ ବାହାର ଦୋକାନ ମୁଁ ମଦ ପିଇଲି ସରକାର କହୁଛନ୍ତି ମଦ ପିଅ ନହେଲେ ତାଙ୍କର ସେଲ୍ ହେବନି ତାଙ୍କୁ ପୁରସ୍କାର ଦେଇଯିବ କିନ୍ତୁ ଦୋକାନୀ କହୁଛ ତମେ ବିକିଲେ ବହୁତ ପଇସା ପାଇବ ଆମକୁ କହୁଛ ପିଅ ନାହିଁ କିନ୍ତୁ ହେବ ହ୍ୟାଲୋ କଟିଗଲା ସାର୍ ସେଠି କିଏ ଗୋଟେ କଲ୍ କରିଦେଲା କଲ୍ ମଦ ପିଇଛୁ ଗନ୍ଧ ଛାଡ଼ୁଛି ମଦଟା ଗ୍ୟାସ୍ ଅନୁସାରେ ଧୂପ ଭଳିଆ ବାସନ ମୁଁ ଆପଣଙ୍କୁ ଗୋଟେ ଗୁରୁଜନ ଲୋକ ଆପଣ ଚାକିରି ବାକିରି କରିଛନ୍ତି ମାମୁଁ ନମସ୍କାର ଗୋଟେ କଥା ମୁଁ ପଚାରିବି ମୋତେ କହିବି କି ଆଚ୍ଛା ଏଠି ଯୋଉ ମଦ କଥାଟା କହିଲେ ଆପଣ ମଦ ତିଆରି ହେଉଛି ଯୋଉ ପରିମିଶନ ଦେଉଛି କିଏ ସରକାର ମଦ ବିକ୍ରି ପରମିଶନ ଦେଉଛି କିଏ ସରକାର ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ ହେଲେ ଫାଇନ୍ ଦେବ କିଏ ସରକାର ପରଫେକ୍ଟ ସାର୍ ସବୁ ତ ସରକାର କରୁଛନ୍ତି ମଦ ଦୋକାନୀ ବେଶୀ ମଦ ବିକିଲେ ପୁରସ୍କାର ପାଇବ
ଆମେ ନ ପିଇଲେ ସେ ବିକିବ କିନ୍ତୁ ସାର୍ ପରିସ୍ରା କରିବା କଥାରେ ଯେଉଁ କହୁଛନ୍ତି ସେଥିପାଇଁ ପ୍ରତି ଛକ ମୁଣ୍ଡରେ ଗୋଟେ ହେଲେ ୟୁରିନାଲ କରନ୍ତୁ, ଯେଉଁଠିକି ମାଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଆମ ଭଳିଆ ଲୋକଙ୍କର ଅଭ୍ୟାସ ଆଜ୍ଞା। କୁକୁର ଆଉ ଆମ ଭିତରେ ଅଳ୍ପ ପାର୍ଥକ୍ୟ, ଯେଉଁଠି ମନେ ହବ କୁକୁରକୁ ଯେମିତି ଭଲ ପାଚେରୀ ଦେଖିଲେ ପରିସ୍ରା ନାଗେ, ଆମେ ଯେମିତି ଗୋଟେ ଭଲ ଜାଗା ମୁଣ୍ଡ ଦେଖିଦେବୁ ମାନେ ସାଙ୍ଗେ ସାଙ୍ଗେ ତଳିପେଟ ସରସର କରିବୁ ଆମେ ଦେଇଦେବୁ। ମୁଁ ମଜୁରା ପିଇକି ପରିସ୍ରା କରିଦେଲି, ତା ନାଇଁ ଫାଇନ୍ ନାହିଁ, ଏବଂ ପରିସ୍ରା କରିବାର ଆପଣ ସୁବିଧା କିଛି କରିନାହାନ୍ତି, ତେଣୁ ମୁଁ ଫାଇନ୍ ଦେବି ନାହିଁ, କ'ଣ କହିବି କୁହନ୍ତୁ। ଓକେ ଓକେ ଠିକ ଅଛି ଯା, କିନ୍ତୁ ଶୁଣ ଆଜ୍ଞା, ନେକ୍ସଟ ଟାଇମ୍ ଯେମିତି ପବ୍ଲିକ ପ୍ଲେସ୍ରେ ପରିସ୍ରା ନ କରୁ ଆଜ୍ଞା, ହେଲା ଆଜ୍ଞା। ଯା ଆସୁଛି ସାର। ପାତ୍ରବାବୁ ସାର୍, ଲୋକଟା ସିନା ମଦ ପିଇକି କହିଦେଲା, କିନ୍ତୁ କଥାଟା ଠିକ, ଆମେ ବିଭିନ୍ନ ଜାଗାରେ ୟୁରିନାଲ କରିନାହୁଁ, ଲୋକ ପରିସ୍ରା କରିବେ କୋଉଠି, ଆମେ ଫାଇନ୍ ନବୁ କେମିତି? ମାର୍କେଟରେ ହେଲମେଟ ମିଳୁଛି, ଯଦି ହେଲମେଟ ନ ପିନ୍ଧିବେ ତାହେଲେ ଆମେ ଫାଇନ୍ ନବୁ, ଆମେ ୟୁରିନାଲ କରିନାହୁ ତାହେଲେ ସେମାନେ ପରିସ୍ରା କରିବେ କୋଉଠି, ଏ କଥାଟା ଚିନ୍ତା କରିବା ଦରକାର, ସରକାର ବି ଆମେ ବି। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସଙ୍ଗେ ସଙ୍ଗେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ଆଉ ରିକ୍ୱେଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।